ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ତେଣୁ ମୁଁ ଉଠି ସାରିଲି 9ଟା ଅଧକୁ, କାହିଁକି ନା ରବିବାର କାରଣରୁ ମୋ ଆଜି ଟ୍ୟୁସନ୍ ନଥିଲା। ତ ଗାଧା ପାଧା ହେଇ ପୁରା ରେଡ଼ି ସେଡ଼ି ହେଇସାରିଲା ପରେ ମୁଁ ବସି ପଡ଼ିଲି। ସକାଳର ବ୍ରେକଫାଷ୍ଟ ଥିଲା ପୋହା ସହିତକୁ ଚଣା ତରକାରୀ। ତ ପୋହାକୁ ଚଣା ତରକାରୀ ଟେଷ୍ଟ ପୁରା ଅସମ୍ ଥିଲା। ତାକୁ ଭଲ ଭାବରେ ଖାଇସାରିଲା ପରେ ଆଜି ରବିବାର କାରଣରୁ କିଛି ବାହାରକୁ ନ ଯାଇ ଆଜି ଥିଲା ଘର କାମ। ତ ଘରେ କିଛି ପୁରା ଜିନିଷ ସଫା କରିବାର ଥିଲା। ତେଣୁ ଏଇ ବଡ଼ ଫ୍ୟାନ୍ଟି ଆମର ଟିକେ ଧୂଳି ହେଇଯାଇଥିବାରୁ ତାକୁ କାଢ଼ିଲି ପୁରା ସଫାସଫି କରିବା ପାଇଁ। ପ୍ରଥମେ ତାର ସବୁ ନଟ୍ ବୋଲ୍ଟକୁ ଫିଟେଇ ଭଲ ଭାବରେ ସେ ତାକୁ ଭଲ ଭାବରେ ପୋଛି ସାରିଲା ପରେ ତାର ସବୁ ଯେତିକି ଥିବା ଇକ୍ୱିପମେଣ୍ଟ, ଯେଉଁ ପାର୍ଟ ଥିଲା, ତାକୁ ସବୁ ପଙ୍ଖଡ଼ିଆ, ତାର ପୁରା ଆଗର ଫ୍ରେମ୍ ସବୁ ଯାକ ଭଲ ଭାବରେ ପୋଛାପୋଛି କରିସାରିଲା ପରେ, ସେଥିରେ ଅଏଲ୍ ପକାଇ ସାରିଲା ପରେ ପୁରା ରେଡ଼ି ସେଡ଼ି ହେଇଗଲା ଫ୍ୟାନ୍। ତ ଭଲ ଭାବରେ ଫ୍ୟାନ୍କୁ ବୁଝିବା ପାଇଁ ତାକୁ ତାର ଫିଟିଂ କରିଦେଲି ଠିକ୍ସେ, ଯେମିତି ହେଇଥିଲା ଫ୍ୟାନ୍। ତାପରେ ଫ୍ୟାନ୍ ହେଲା ପରେ ରେଡ଼ି। ତାପରେ ମୁଁ ଚାଲିଲି ଫ୍ୟାନ୍କୁ ଲଗେଇ ଶାନ୍ତିରେ ଶୋଇଗଲି ଏଇ ଖରାରେ। ତାପରେ ସନ୍ଧ୍ୟାରେ ମୁଁ ଚାଲିଲି କିଛି ଗ୍ରୋସରୀ ଆଣିବାକୁ ଦୋକାନକୁ। ତ ଦୋକାନକୁ ଆସିଗଲା ପରେ ଭାଇନା ଦେଲେ କି ଆମକୁ ତିନୋଟି ହ୍ୟାପିଡେଣ୍ଟ, କାରଣ ପଇସା ଆମର 3 ଟଙ୍କା ବଳକି ଥିଲା। ସେଇ 3 ଟଙ୍କା ଧରି ମୁଁ ଚାଲିଲି ଘରକୁ।